କ'ଣ କରୁଛୁ? କ'ଣ ଖାଉଛୁ ଲୋ? କ'ଣ ଖାଉଛୁ? ସାଲାଡ଼ ଭଲ ଲାଗୁଛି? ଭୋକ କଲାଣି ଜୋରେ ବଢ଼ିଆ। ହଁ ହଁ ମା' ଖାଉଛି ଆଜି ଭାରି ଖୁସି। ଅଣ୍ଡା ପିଠା ତୋର ଫେଭରାଇଟ୍ ନାଇଁ ମା? ଆଉ କ'ଣ ଫେଭରାଇଟ୍? ବିଲାତି ଆଉ ଲୁଣଟା ଫେଭରାଇଟ୍? ମାଛ ଆଉ କ'ଣ? ଅଣ୍ଡା ପିଠା ଫେଭରାଇଟ୍? ମୋ ମାଆର ପୁରା ଅଣ୍ଡା ପିଠା ଫେଭରାଇଟ୍। ଏ ମା' ତୋତେ ଖୋଇଦେବି? ହଁ ନିଜେ ନିଜେ ଖାଇପାରିବୁ? ମୁଁ ଖୋଇଦେଉଛି। କ'ଣ କହୁଛୁ? ହଁ ମୁଁ ଖୋଇଦେବି। କ'ଣ ହଉନି? ମୁଁ ଖୋଇଦେବି ତୋତେ କହିଲି। ତୁ ହାତରେ ଖାଇପାରିବୁ? ତତେ ମୁଁ ସବୁ ଶିଖିବି ନା? ଆର ବର୍ଷ ତୋତେ ବାହାଘର କରିଦେବି। ତୁ ବଡ଼ ହେଲେ କି ଚାକିରି କରିବୁ? ପୋଲିସ ଚାକିରି କରିବୁ? କ'ଣ କରିବୁ? ଚୋରଙ୍କୁ ଧରିବୁ?